ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ସସ୍ମିତା ପ୍ରଧାନ ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗଜାମୁଗର ସାଲାଡ଼। ତ ବର୍ତ୍ତମାନ ଯେତିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ପାଖାପାଖି ସବୁ ସମସ୍ତ ଲୋକମାନଙ୍କର ଗଜାମୁଗର ସାଲାଡ଼ଟା ପସନ୍ଦ ଆଉ ସ୍ୱାସ୍ଥ୍ୟ ପାଇଁ ବି ହିତକର। ବେଳେବେଳେ ଆମର ତେଲ ଜାତୀୟ ଖାଦ୍ୟକୁ ଆପଣ ସାଇଡ଼୍ କରିକି ଆକୁ ଖାଇପାରିବେ। ତ ଗଜାମୁଗର ସାଲାଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଆଗ ଦିନ ସନ୍ଧ୍ୟାରୁ ମୁଗକୁ ଭିଗେଇକି ରଖିଦେଇଥିଲି। ତାପରେ ତାକୁ ସକାଳୁ ଛାଣିକି ସନ୍ଧ୍ୟାବେଳକୁ ଦେଖିଲାକୁ ପୁରା ଗଜା ହେଇକି ପ୍ରସ୍ତୁତ ହେଇକି ଅଛି। ତ ସାଲାଡ଼ ପ୍ରସ୍ତୁତି ପାଇଁ ସେଥିରେ କିଛି ପିଆଜ ଆଉ କିଛି ଗାଜର ଆଉ ଆମର କିଛି ବିଟ୍କୁ ମୁଁ କାଟିଦେଲି। ଆପଣମାନେ ଚାହିଁଲେ ବିଟ୍କୁ ବି ସ୍କିପ୍ କରିପାରିବେ, କାରଣ ଆପଣଙ୍କୁ ଯଦି ଖାଇବାକୁ ଭଲ ଲାଗେ ଆପଣ ଦେବେ, କିନ୍ତୁ ଦେଲେ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ସେଥିରେ କିଛି କଞ୍ଚା ଟମାଟୋକୁ ମଧ୍ୟ ମୁଁ ମିଶାଇ ଦେଇଥିଲି ଆଉ ଛୋଟ ଛୋଟ କରିକି କିଛି କଞ୍ଚା ଲଙ୍କା କାଟିକି ମଧ୍ୟ ସେଥିରେ ଦେଇଥିଲି। ଆଉ ଆମର ସବୁଠୁ ଆମ ସମସ୍ତଙ୍କର ପସନ୍ଦ କାକୁଡ଼ି। ଆମେ ଟିକେ କାକୁଡ଼ି ଖାଇବାକୁ ଅଧିକା ଭଲ ପାଉ, ତ ମୁଁ କାକୁଡ଼ି ପରିମାଣ ଟିକେ ଅଧିକା ଦେଇଥିଲି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର କାକୁଡ଼ିର ପରିମାଣ କରିପାରିବେ। ତ ସେସବୁକୁ ଏକାଠି ମିକ୍ସ କଲା ପରେ ଆମର ଗଜାମୁଗକୁ, ଆଗରୁ ପ୍ରସ୍ତୁତ କରି ରଖିଥିବା ଗଜାମୁଗକୁ ସେଥିରେ ମିକ୍ସ କରିଦେଲି। ତାପରେ ସେଥିରେ କିଛି ଆମର ମଟରକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ମିକ୍ସ କଲି। ଆଉ ସ୍ୱାଦିଷ୍ଟ ଲାଗିବା ପାଇଁ କିଛି ବିଟ୍ ଲୁଣ ଆଉ ଲେମ୍ବୁକୁ ଚିପୁଡ଼ିକି ପ୍ରସ୍ତୁତ କଲି ଆଜିର ରେସିପି ଗଜାମୁଗ। ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଶେଷରେ ଏତିକି କହିବି, ସସ୍ମିତା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।